ବେଶ୍ୟାଟି ବି ତାକୁରୁ ତା ଛୁଆକୁ ଅଲଗା କରେନି। ତା ଅନ୍ତରାତ୍ମା ପ୍ରତି ମୁହୂର୍ତ୍ତରେ ତା ଛୁଆ ପାଇଁ ଚିତ୍କାର କରେ, ମୋ ଛୁଆ, ମୋ ଛୁଆ। ଆରେ ଇ ମା କିଭଳିଆ ମା ଇଏ! ମତେ ଜନ୍ମ ଦେଇ ସାରିବା ପରେ ମୋ ରକ୍ତ ସାରୁବାରୁ ଦେହଟାକୁ ରାସ୍ତା ଉପରେ ଫୋପାଡ଼ି ଦେଇକି ଚାଲି ଆସିଲା। ଓ କଣ ମୁଁ ବି ଆଖିକି ଦେଖାଗଲାନି? ଏଇଟା ମା? ଆରେ ଏଇଟା ତ ମା ନା ଧାରି ଗୋଟାଏ ବେଶ୍ୟା। ସିद्धୁ କଣ୍ଟ୍ରୋଲ ୟୋରସେଲ୍ଫ। আরে ମୋ ମାମା ଯଦି କିଛି ଭୁଲ କରିଛି ସେଥିପାଇଁ ତ ସେ ଅନୁତାପ କରିସାରିছে। ଅନୁତାପ କରିଦେଲେ କଣ 28 ବର୍ଷ ଦୁଃଖ କବ ଭୁଲିଯିବେ? ତ ତମେ ଅନୁତାପ ମୋ ଦୁଃଖକୁ ଲିଭାଇ ଦବ, ଭୁଲିଯିବି ମୁଁ। ଦେଖ ସେ ତୁମ ମା ବିରୋଧରେ ମତେ କିଛି କହିଲେ ମୁଁ ସହିପାରିବିନି, ମୋ ଧୈର୍ଯ୍ୟର ବନ୍ଧ ଭାଙ୍ଗିଯିବ। ଆରେ ଯାହା ହେଲେ ବି ସେ ମତେ ଜନ୍ମ ଦେଇଛି, ମୁଁ ତା ପୁଅ। ଆଉ ମୁଁ କିଏ?